विस्फोरक गदारे जाजपुर धर्मशाला पुणि थरे जाजपुरर विपुल परिमाणर विस्फोरक जबत होइछि। लुणीपर खणी खादान ठारु किछि दूररे पोता जाइतपा विस्फोरक जबत करिछि पुलिस। पूर्वरु मध्य सातमाण ग्रामरे मात्राधिक विस्फोरक जबत होइतला। तेबे बड़ प्रश्न हेउछि ए विस्फोरक काहार, एहाकु किए एवं काहिके रखिथिला, बेआइन पथर खोला पई एहाकु रखा जाइथिला कि, एथिरे बड़ प्रभावशालीकर हात थिबा संदेह मध्य करा जाउछि। पूर्वरु मध्य मामू भणचा घाई बेले डिनामाइट एवं विस्फोरकरे उड़ाजिबाकु नै सारा राज्यरे चहल पड़िथिला। घटनाकु नै एबे बि बड़ कार्यानुष्ठान होइनि। सेपटे पुणि थरे विस्फोरक जबत हेबा जिल्लारे बड़ धरणर चोरा कारबार हेउथिबा संदेह करा जाउछि। तेबे संपर्करे अधिक सूचना देबा पई आम सहित जोड़ी होइछंती आम प्रतिनिधि आनंद महाराणा। आनंद, पुणि थरे जाजपुरु विपुल परिमाणर विस्फोरक जबत होइछि, केउ परिस्थितिरे ई विस्फोरक जबत होइछि एवं एहा काहार सेने कोनसे सूचना आपणकर हस्तगत होइलाणी कि? देखुन मना कि बर्तमान जाजपुर जिला कहले धर्मशाला जो खणी खादान रही से खणी खादान साधारण बेआईन भाव में पथर लुट करा जाए। ए जो बेआईन लुट पछरे भी ए जो विस्फोरण जबत होता काली रात्रि जितेबाला जेनापुर पुलिस आसते कौन प्रकार खबर पाई से आँचते बोमा निष्क्रियकारी दल सह जो आज घटनास्थल पहुँचुंट से पहुँचला अच्छे सार अच्छे से सार को से जबत कर चंती। मैं मर्दन मैं कैमरा पर्सन को कोई भी खादान थारू किसी दूर रे मात्रा जो ठीक है अमोनिया नाइट्रेट बुरी करता वो पता ही रही थी ला काली रात्रि रे मध्य रात्रि रात्रि बारह ता से गोटे पद्धत पर समान जैसे जनापुर पुलिस तंकर खोला खोली आरंभ करते ले से खोला खोली पौरे भी समान तंकर खोला खोली आरंभ करते ले से खोला खोली पौरे को देखो तू एटी होच्छ अमोनिया नाइट्रेट कथा कौन तू जहाँ भी कहतु ये जो जिते कि परिमाण विस्फोरक ये जबत कर गोटे सन्देहजनक सृष्टि कर जाजपुर जिला को ये परिमाण विस्फोरक आसूला केमी जदि जो मान को लाइसेंस दिया से बिक्री करने रखी थे यमु मटी तले रखी थे कहीं बर्तमान यहाँ हूँ पुलिस गोटे बड़ चिंताजनक कारण बर्तमान से खोजी पाई बर्तमान ये जो अमोनियम नाइट्रेट जो जबत करागला ये हूँ कहार बर्तमान पुलिस बर्तमान तार तदंत जारी रखी तदंत कर सर जमापड़ यहाँ हूँ कहार बोली कि बर्तमान जो परिमाण देखु खूब निकट खादान अच्छी खादान खादान पाखे किना हूँ अमोनियम नाइट्रेट गुड़िक पोताई मटी तले पोताई अच्छे देखु ये जो अमोनियम नाइट्रेट गुड़िका बहुत दिन पोताई पोताई ना एगुरा हूँ खूब कम दिन में कम दिन व्यवधान में एगुरा सब पोताई अच्छी आ देखु ये जी बस्ता मिली बर्तमान पर्यटन का रात शहे दुईश बस्ता जो सिफ्ट कर आज सका से बर्तमान पर्यटन बाहर कर दस रु कोड़े बस्ता पर्यटन बाहर कर आती सब देखा सब आता ही अच्छी सेगुराक बर्तमान पुलिस टी रेस्ट नहींपर पुणी से खोलाखोली आरंभ करेंगे कितु प्रश्न उठू जदि जाजपुर जिले में ये होती खणि खादान रही जदि खणि खादान गुड़िक लीज आकार दि जाऊला तेल जो मैंने लीज नौते विस्फोरक सामग्री बिक्री करने कहीं पोतिले पोतिले एगुरियम नुहे तो जदि बर्तमान पर्यटन धर्मशाला अंचल जीक अच्छी खणि खादान अच्छी बर्तमान लीज दि जाए ना गाँ भाँ गोटे दुईट खादान चलुला बेले एत परिमाण विस्फोरक जाजपुर जिला धर्मशाला को आँचवा एवं माटी तले पोताई रहा यहाँ गोटे प्रशासन गोटे बड़ प्रश्नवाची सृष्टि कर आनंद आउ गोटे कथा जदि देखा जदि कौन से अप्रीतिकर परिस्थिति घटी था विस्फोरण होता था निश्चिंत भाव एक बड़ धरण अघटन घटी था। हाँ देखो मननाग्नि ये जो ये परिमाण जिते बड़े विस्फोरक जिते जबत करते माटी तले पोताई रही जाएगा गोटे विपज्जनक घटना कारण जी भी पोती से विपज्जनक भितर थे जिते बड़े खोला हूँ सी भी एक विपज्जनक घटना कितु खोलिया खोलिकी बाहर करवा से गोटे विपज्जनक घटना कितु देखा जदि एगुड़िक पोतागला कहि यहाँ कहार जो लाइसेंस होल्डर अच्छा से मानकर ना जो मैंने बेनियम भाव में डंकारी हो पिछाकंडी हो राहाड़पुर हो कि लुणीबर पहाड़ हो जो भी से बेआईन भाव ब्लास्टिंग करकर नहीं कि बर्तमान पुलिस बर्तमान छानबीन चलती बर्तमान आउ गोटे कथा कह बर्तमान तीन दिन तले
ପୁରୁଣା ବଉଳମାଳ ପଞ୍ଚାୟତର ଗୋଟେ ଗାଁରୁ ଗୋଟେ ଗୋଦାମ ଘରକୁ ଗୋଟେ ସିଲ୍ କରାଗଲା। ରଘୁନାଥ ସାହୁ ସେ ଯେତେବେଳେ ଲାଇସେନ୍ସ ହୋଲ୍ଡର ଥିଲେ ବିସ୍ଫୋରକ ସାମଗ୍ରୀ ବିକ୍ରି କରିବା ପାଇଁ, କିନ୍ତୁ ତାଙ୍କ ଗୋଦାମ ଘରୁ ବେଆଇନ ଭାବରେ ବହୁତ କିଛି ସାମଗ୍ରୀ ତାଙ୍କର ବିକ୍ରି ସିଜ୍ କରାଗଲା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଅଛି, ଯଦି ସେଠି ଯଦି ଗୋଦାମ ଘର ଥିଲା, ଯଦି ଲାଇସେନ୍ସ ପ୍ରାପ୍ତ ଗୋଦାମ ଘର ଥିଲା, ତାହେଲେ ଲୁଣିବର ପାହାଡ ନିକଟରେ, ଖାଦାନ ନିକଟରେ, ତାହେଲେ ଏଠି ହେଉଛି ଏତେ ପରିମାଣର ବିସ୍ଫୋରକ ଆସିଲା କେମିତି? ଏଇଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମନ୍ଦାଙ୍ଗିନୀ। ନିଶ୍ଚିତ ଭାବରେ ଆନନ୍ଦ, ଆଉ ଗୋଟିଏ କଥା ମଧ୍ୟ, ଏତେ ସବୁ ବିସ୍ଫୋରକ ସାମଗ୍ରୀ ଯାଜପୁରକୁ ଆସିଲା କେମିତି, କିଏ ଆଣିଲା, ଏଥିରେ କାହାର ହାତ ରହିଛି, ତେବେ ଏତେ ବଡ଼ ଗାତ ଖୋଳି ସେଠାରେ ପୋତା ଗଲା କେମିତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆନନ୍ଦ। ଯେତେବେଳେ ଆମେ ଯେତେବେଳେ ଗୋଟେ କଥା ଯେତେବେଳେ ଚିନ୍ତା କରିବା ଯେ ତିନି ଦିନ ତଳେ ଯେତେବେଳେ ବିସ୍ଫୋରକ ସାମଗ୍ରୀ ଯେତେବେଳେ ଗୋଦାମ ଗୃହକୁ ଯେତେବେଳେ ସିଲ୍ କରାଗଲା, ଠିକ ସେଇଦିନ ମୁଁ ଲୁଣିବର ପାହାଡ଼ରେ ଜଣେ ଖାଦାନ ମାଲିକ ଘରୁ, ତାଙ୍କ ଘରୁ ପାଞ୍ଚ ସାତ ବସ୍ତା ସେତେବେଳେ ଆମୋନିୟମ ନାଇଟ୍ରେଟ୍ ଜବତ କରାଗଲା। ଠିକ ତା ପରଦିନ ଖାଦାନ ନିକଟରେ, ଯୋଉଟାକି ରାତି ଅଧରେ ଯେତେବେଳେ ଚଢ଼ଉ କରିଛନ୍ତି, ଜେସିବି ସାହାଯ୍ୟରେ ଯେତେବେଳେ ସେମାନେ ଖୋଳିଛନ୍ତି, ଖୋଳିଲା ପରେ ସେଠୁ ବାହାର କରିଛନ୍ତି, 100-200 ବସ୍ତା ବାହାର କରିଛନ୍ତି। ରାତି ଯେହେତୁ ଅଧିକ ରାତି ହେଇଥିବାରୁ ସେମାନେ ବାହାର କରିପାରିଲେ ନାହିଁ, କିନ୍ତୁ ସକାଳୁ ପୁଣି ଆସି ଯେତେବେଳେ ଖୋଳିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ ଯେ ତା ଭିତରେ ସେ ମାଟି ଭିତରେ ବି ବହୁତ ରହିଛି। ତା ଭିତରକୁ ଯେତେ ଖୋଳିବେ ପ୍ରାୟ ବୋଧେ ସେତେ ଅଧିକ ଅସୁପାଣି ପରିମାଣର ବୋଧେ ଆମୋନିୟମ ନାଇଟ୍ରେଟ୍ ବୋଧେ ବାହାରିବ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଯାଜପୁର ଜିଲ୍ଲାରେ ଖଣି ଖାଦାନରେ ଭରପୁର ଧର୍ମଶାଳା ଅଞ୍ଚଳ, ଧର୍ମଶାଳା ଅଞ୍ଚଳରେ ବିଶାଖରେ କୁହନ୍ତୁ 27 ସୈରାତ, ଟଙ୍କାରରେ କୁହନ୍ତୁ 15 ସୈରାତ, ରାହାରପୁରରେ କୁହନ୍ତୁ 19 ସୈରାତ, ଯଦି ଏତିକି ସୈରାତ ଯଦି ଅଛି, ତାହେଲେ ଏତିକି ସୈରାତ ପାଇଁ ଯେତିକି ଦରକାର ବିସ୍ଫୋରକ ସାମଗ୍ରୀ ସେତିକି ଲାଇସେନ୍ସ ପ୍ରାପ୍ତକୁ ଦେବା ଦରକାର। କିନ୍ତୁ ତାଠାରୁ ଅଧିକ ପରିମାଣର ବିସ୍ଫୋରକ ସାମଗ୍ରୀ ଏଠି ଧର୍ମଶାଳାରେ ଗଚ୍ଛିତ ହଉଛି କେମିତି? ଯଦି ଏଟା ହଉଛି, ତାହେଲେ ଏମାନଙ୍କ ପଛରେ କାହାର ହାତ ଅଛି? ଆମେ ଗୋଟେ କଥା ଏଠି କହି ରଖିବା, ନିଶ୍ଚୟ ପ୍ରଶାସନ ହଉ କିମ୍ବା ସ୍ଥାନୀୟ ପୋଲିସ ବି ହଉ, ତାଙ୍କର ବି ଏଥିରେ କିଛି ସନ୍ଦେହ ବି ସୃଷ୍ଟି ହଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନ ଧରି ଯଦି ଏଠି ଯଦି ନିଶ୍ଚିନ୍ତ ଭାବରେ ଆନନ୍ଦ, ଏହା ତଦନ୍ତ ସାପେକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉରିଆ, ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପରମେଶ୍ୱର, ଯେଉଁଭଳି ଭାବରେ ବର୍ତ୍ତମାନ ଯାଜପୁର ଧର୍ମଶାଳାରେ ଏତେ ପରିମାଣର ବିସ୍ଫୋରକ ଜବତ ହୋଇଛି, ସେ କାହାର ବୋଲି ନିଶ୍ଚିନ୍ତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପରମେଶ୍ୱର। ଦେଖନ୍ତୁ ମନ୍ଦାକିନ, ଯାଜପୁରର ଯେଉଁ ଧର୍ମଶାଳା ଅଞ୍ଚଳ ରହିଛି, ଯେଉଁ କଥା ଅଛି ଯେ ସେଠି ବିଶେଷ କରିକି କଳା ପଥରର ଯେଉଁ ପ୍ରକାର ଭାବରେ ଲୁଟ୍ ଚାଲୁଛି, ଏହା ମଧ୍ୟ ଗୋଟେ ପ୍ରକାର ଖୁଲାସା ହୋଇପାରେ। କାରଣ ଆପଣ ଜାଣିଥିବେ ଯେଉଁ ପ୍ରକାର ଭାବରେ ଗତକାଲି ଆମୋନିୟମ ନାଇଟ୍ରେଟ୍ ବସ୍ତା ପାଖାପାଖି 200 ବସ୍ତାରୁ ଅଧିକ ଆମୋନିୟମ ନାଇଟ୍ରେଟ୍ ଯେଉଁ ପ୍ରକାର ଭାବରେ ମାଟି ତଳେ ପୋତା ହେଇକି ରହିଥିଲା, ତାହା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି ଯେ ୟାକୁ ସିଧାସଳଖ ଭାବରେ ଯେଉଁ ବେଆଇନ ବ୍ଲାଷ୍ଟିଂ କରାଯାଉଛି, ବେଆଇନ ପଥର ଖନନ କରାଯାଉଛି, ସେଥିରେ ନିୟୋଜିତ କରାଯାଉଥିଲା। ଆପଣ ଜାଣିଥିବେ କିଛି ମାସ ପୂର୍ବରୁ ମଧ୍ୟ ଜେନାପୁର ଥାନା ଅଞ୍ଚଳରୁ ବିପୁଳ ପରିମାଣର ଯେଉଁ ରହିଛି ଆମୋନିୟମ ନାଇଟ୍ରେଟ୍ ଏବଂ ତା ସହିତ ଅନେକ କିଛି ଯାହାକୁ ବିସ୍ଫୋରକରେ ୟୁଜ୍ ବ୍ୟବହାର କରାଯାଏ ତାହା ମଧ୍ୟ ଜବତ କରିଥିଲା ଜେନାପୁର ପୋଲିସ। ଏବଂ ସବୁଠୁ ବଡ଼ କଥା ହେଉଛି, ବାରମ୍ବାର ଏଭଳି ଘଟଣା ଘଟିଲା ପରେ ମଧ୍ୟ ପ୍ରଶାସନର ନୀରବ ଦ୍ରଷ୍ଟା କେଉଁଠି ନା କେଉଁଠି ଯେଉଁ ପ୍ରକାର ଭାବରେ ମାଫିଆମାନେ ରହିଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସର୍ବେଶ୍ୱର ବେଉରା ମଧ୍ୟ ଅଛନ୍ତି, ଯିଏ ସେଠିକାର ସୂଚନା ଅଧିକାରୀ କର୍ମୀ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଧର୍ମଶାଳାର। ଦେଖିବେ ଯେଉଁ ପ୍ରକାର ଭାବରେ ବାରମ୍ବାର ଏଠୁ ବିସ୍ଫୋରକ ବାହାରୁଛି, ତାହାକୁ କେମିତି ଦେଖୁଛନ୍ତି ଧର୍ମଶାଳାବାସୀ ହିସାବରେ ଆପଣ? ଦେଖନ୍ତୁ ଆଜ୍ଞା, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ। କିଛି ସିଏ ଆସିଲା ପରେ ଗତ କିଛି ଦିନ ତଳେ ଜେନାପୁର ଥାନା ଅଞ୍ଚଳରୁ ମକୁନ୍ଦପୁର ଗ୍ରାମରୁ ଚକ୍ରଧରପୁର ପଞ୍ଚାୟତର ସୁଶାନ୍ତ ବେହେରା ନାମକ ଜଣେ ମାଫିଆ ପାଖରୁ ଅନେକ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ପରେ ତାକୁ ମଧ୍ୟ ଜେଲ୍କୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ଧର୍ମଶାଳାରେ ସୁଶାନ୍ତ ବେହେରା ଏକାନ୍ୱିତ ଅନେକ ସୁଶାନ୍ତ ସୃଷ୍ଟି ହୋଇଛନ୍ତି, କାରଣ ସେ ରାଜନୈତିକ ଛତ୍ରଛାୟା ତଳେ ରହି ଏବଂ ସ୍ଥାନୀୟ ପୋଲିସ ଏବଂ ତହସିଲ ପ୍ରଶାସନର ସମର୍ଥନରେ ଏବଂ ତାଙ୍କର ଛତ୍ରଛାୟା ତଳେ ଏସବୁ କାରବାର ଚାଲିଛି। ଏ କଥା କ'ଣ ଜେନାପୁର ଥାନା ପୋଲିସ ଜାଣିନି ନା? ଏ କଥା ତହସିଲ ପ୍ରଶାସନ ଜାଣିନି? ସବୁ ଜାଣିକିରି ଅଜଣା ରହୁଛନ୍ତି। କାହିଁକି ରଘୁ ସାହୁକୁ ଏପର୍ଯ୍ୟନ୍ତ ଗିରଫ କରିପାରିନି? ରଘୁ ସାହୁ କିଏ କି? ରଘୁ ସାହୁ ଗୋଦାମରୁ ଯେଉଁଦିନ ଧରାଗଲା, ତାକୁ ଯଦି ପ୍ରଥମେ ଯଦି ତାକୁ ଧରାଯାଇଥାନ୍ତା, ତାହେଲେ ଆଜି ଇଏ ବର୍ତ୍ତମାନ ବିସ୍ଫୋରକର ସାମଗ୍ରୀ ସବୁ ଗ୍ରାମାଞ୍ଚଳ ମୁହାଁ ହେଲେଣି, ବର୍ତ୍ତମାନ ଜନବସତି ମୁହାଁ
ନେଇ ପୋତି ପକାଇଲେଣି, ଯାହାକି ବର୍ତ୍ତମାନ ଧନଜୀବନ ଧର୍ମଶାଳାବାସୀଙ୍କର ବିପଦରେ ପଡ଼ିଲାଣି। କେତେବେଳେ କେଉଁଠି ବିସ୍ଫୋରଣ ନ ଘଟିବ ତାକୁ କେହି ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ତ ଆରକ୍ଷୀ ଅଧିକଙ୍କୁ ନିବେଦନ କରିବି, ସେ ବର୍ତ୍ତମାନ ରାହାଡ଼ପୁର ଅଞ୍ଚଳରେ ବିପୁଳ ପରିମାଣର ଗଚ୍ଛିତ ରଖାଯାଇଛି, ଯାହାକି ବର୍ତ୍ତମାନ ସବୁଠୁ ବେଆଇନ କାର୍ଯ୍ୟ ସେଇ ରାହାଡ଼ପୁରରେ ହିଁ ଚାଲିଛି। ଏବଂ ରାହାଡ଼ପୁର ସେ ଅଞ୍ଚଳର ସେ ରମ୍ପେଇର ସେ ବିଭିନ୍ନ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ଯେଉଁ ମାଫିଆ ଅଛନ୍ତି, ସେମାନଙ୍କ ନିକଟରେ ଗଚ୍ଛିତ ରହିଛି। ଏବଂ ଏ ଘଟଣାକୁ ସବୁ ଜେନାପୁର ଥାନା ଅଧିକାରୀ ନିଜେ ଜାଣିଛନ୍ତି, କାହା କାହା ପାଖରେ କେତେ ପରିମାଣର ଅଛି ସେ କଥା ନିଜେ ଜେନାପୁର ଥାନା ଆଇଜି ଜାଣିଛନ୍ତି। କାରଣ ସେ ଚାହିଁଲେ ସବୁ କଥା ହେଇପାରିବ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ, କେଉଁଠି ନା କେଉଁଠି ତାଙ୍କର ମଧୁଚନ୍ଦ୍ରିକାରେ ବ୍ୟାଘାତ ଘଟିବ, ସେଥିପାଇଁ ସେ କଥାକୁ ନେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଧର୍ମଶାଳାର ଜନଜୀବନ ବିପଦରେ ପଡ଼ିଛି, ଜନବସତି ମୁହାଁ ବର୍ତ୍ତମାନ ଏ ବିସ୍ଫୋରକର ସାମଗ୍ରୀ ସବୁ ଜନବସତି ମୁହାଁ ହେଇଛି। ବର୍ତ୍ତମାନ ଦେଖିବେ ଆପଣ ଯେଉଁଠିକି ଯିବେ, ଯେମିତି ଖାଦାନ ପାଖରେ ନୁହେଁ, ବର୍ତ୍ତମାନ ଜନ ସବୁ ଜାଣିଲେଣି ଯେ ବର୍ତ୍ତମାନ ପୋଲିସ ଗୋଟେ କିଛି ଦିନ ବର୍ତ୍ତମାନ ଚଢ଼ଉ କରିବ, ତାକୁ ସବୁ ନେଇକି ରଖିଛନ୍ତି। ଇଏ କେତେ ସାମଗ୍ରୀ ଥିଲା, କାହିଁକି ଆସିଥିଲା, କେଉଁଠାରୁ ଆସିଲା, କାହା ପାଖକୁ ଯାଉଥିଲା, ଏବଂ କିଏ ଆର ପୃଷ୍ଠପୋଷକ ଥିଲେ, ଆକୁ ଧରିବାର ଆବଶ୍ୟକତା ରହିଛି। ଯଦି ତାକୁ ଧରା ନଯାଏ ତେବେ ଇଏ ଆହୁରି ବଢ଼ିବ, ଆର ତାକୁ ଯଦି ଚାପି ଦେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି, ଯଦି ତାକୁ ଚାପି ଦିଆଯାଏ ତାହେଲେ ସେ ସାଧାରଣ ଲୋକଙ୍କର ଧନଜୀବନ ସେଠି କେଉଁଭଳି ଅବସ୍ଥାରେ ଲୋକ ଥିବେ ଆପଣ ଏଇଠୁ ସହଜ ଅନୁମୟ କରନ୍ତୁ। ଆଉ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ମାମୁ ଭଣଜା ଘାଇ ହେଇଥିଲା ସେତେବେଳେ ବିଧାୟକ ସମ୍ପୃକ୍ତି ମଧ୍ୟ ଆସିଥିଲା, ଯେଉଁଥିରେ ଡାଇନାମାଇଟ୍ ବିସ୍ଫୋରଣ କରାଯାଇଥିଲା ବୋଲିକି ନିଜେ ଖୋଦ ସେତେବେଳର ଜିଲ୍ଲାପାଳ ମଧ୍ୟ ରଞ୍ଜନ ଦାସ ସେ ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ ଏଥିରେ ଏଇ ଯେଉଁ ପରିମାଣର ରହୁଛି, ବିଧାୟକ କାହିଁ ଚୁପ୍ ରହୁଛନ୍ତିନି? ଏତେ ପରିମାଣର ବିପୁଳ ବିସ୍ଫୋରକ ସାମଗ୍ରୀ ଯେତେବେଳେ ନିଜ ଅଞ୍ଚଳରେ ଗଚ୍ଛିତ ରହୁଛି, ଅଧିକ ତାକୁ କିପରି ସକ୍ରିୟ କରାଇକି ଧରାଯିବ, ତାକୁ ନ କରିକି ବିଧାୟକ ଚୁପ୍ ରହୁଛନ୍ତି କାହିଁକି? ଆଜ୍ଞା ଦେଖନ୍ତୁ, ସେ ତ ବିଧାୟକ କେବେ ମୁହଁ ଖୋଲନ୍ତିନି, କାରଣ ଆର ପୃଷ୍ଠପୋଷକ ହେଉଛନ୍ତି ନିଜେ ଶାସକ ଦଳର ମାନ୍ୟବର ବିଧାୟକ। ବିଧାୟକ ଯଦି ଚାହିଁନଥାନ୍ତେ ତାହେଲେ ଏ ଘଟଣା ହୁଅନ୍ତା କେମିତି? ଇଏ ଆପଣ ଦେଖନ୍ତୁ, କାଲି ଯିଏ ଟ୍ରକ୍ ଡ୍ରାଇଭର ଥିଲା, କିଏ କେଉଁଠି ଗାଁରେ ଚାଷବାସ କରୁଥିଲା, ଆଜି ସେ କୋଟିକୁ ଶହଶହ କୋଟି ଟଙ୍କାର ମାଲିକ କେଉଁଠୁ ହେଉଛନ୍ତି, କେମିତି ହେଉଛନ୍ତି? ତେଣୁ ସେଇ ବାଟେ ତ ପଇସା ଆସୁଛି। ବର୍ତ୍ତମାନ ଜେନାପୁର ଥାନାରେ ଯିଏ ଅଧିକାରୀ ରହିବେ ସେ ନିଲାମ ହେଉଛି, ମାନେ କେତେ ପ୍ରତିଯୋଗିତା ହେଉଛି ଯେ ବର୍ତ୍ତମାନ ସେ ଥାନାରେ କିଏ ଅଧିକାରୀ ରହିବେ, କାରଣ ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ଏହି ଲୁଣିବର ସେହି ଥାନା ଅଞ୍ଚଳରେ ରହିଛି। ବେଆଇନ ଖଣି ଖନନ କାର୍ଯ୍ୟ ହେଉ କିମ୍ବା ସେ ଅଞ୍ଚଳରେ ମରମ ଚୋରାଚାଲାଣ କଥା ହେଉ, ସବୁଯାକ ଏଇ ଜେନାପୁର ଥାନା ଅଞ୍ଚଳରେ ଘଟେ। ସାରା ଓଡ଼ିଶାର ଯେତେ ଥାନା ଅଛି, ସବୁଠୁ ଲୋ ପ୍ରୋଫାଇଲ୍ ହାଇ ଇନକମ୍ ଥାନା ହେଉଛି ଜେନାପୁର ଥାନା, ଆଉ ଜେନାପୁର ଥାନା ଅଞ୍ଚଳରେ ଏକଥା ଘଟୁଛି। ଏକଥା ନିଜେ ମାନ୍ୟବର ବିଧାୟକ ଜାଣିଛନ୍ତି, ଏବଂ ମୁଁ ସେତେବେଳେ ମଧ୍ୟ ବିଧାୟକଙ୍କ ଏବଂ ସୁଶାନ୍ତ ବେହେରାର ଫଟୋ ମଧ୍ୟ ମୁଁ ଦେଖାଇକରି କହିଥିଲି ଯେ ବିଧାୟକଙ୍କ ସହିତ ବିଧାୟକ ପରୋକ୍ଷ ପ୍ରରୋଚନାରେ ଏବଂ ସମର୍ଥନରେ, ନୈତିକ ସମର୍ଥନରେ ଏସବୁ ଡିନାମାଇଟ୍ ବେପାର ବ୍ୟବସାୟ ଚାଲିଛି। ତେଣୁ ଆଜି ମଧ୍ୟ ମୁଁ କହୁଛି, ସେ ଯେଉଁ ମାମୁ ଭଣଜାର ଘାଇର ଡିନାମାଇଟ୍ କଥା ହଉ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା ଏବଂ ଏତେ ପରିମାଣର ବିସ୍ଫୋରକ କିଏ ସେହି ମାଟି ତଳେ ଲୁଚାଇ ରଖିଥିଲେ, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରମେଶ୍ୱର ଏବଂ ଆନନ୍ଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।